ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ଆଉ ନାହାନ୍ତି। ମାତ୍ର 34 ବୟସରେ ହଠାତ୍ ଏମିତି କ'ଣ ହେଲା ଯେ ଏତେ ବଡ଼ କଳାକାର ଆମ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଗଲେ? ସୋସିଆଲ ମିଡିଆରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଥିବେ, ହ୍ୟୁମାନ ସାଗରର ମୃତ୍ୟୁ ପଛର ରହସ୍ୟ କ'ଣ ଆଉ ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି। ଏମିତିକା ଭାଇରାଲ ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା, ହସ୍ପିଟାଲ ରିପୋର୍ଟ ଅନୁଯାୟୀ ତାଙ୍କୁ କୋଉ ରୋଗ ହୋଇଥିଲା ଆଉ ସେ କେବେଠୁ ପୀଡ଼ିତ ଥିଲେ ଆଉ ସେ କୋଉ ଭୁଲ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ଏ ରୋଗ ସବୁ ବ୍ୟାପିଥିଲା। ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି ଯେ ଗତକାଲି ନଭେମ୍ବର 17, 2025ରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏକ କଳା ଦିନ ଥିଲା, ମାନେ ବ୍ଲାକ୍ ଡେ ଥିଲା। ଆମ ପ୍ରିୟ ଗାୟକ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆମେ ଯେତେ ଦୁଃଖ କଲେ ବି ତାଙ୍କୁ ଆଉ ଫେରି ପାରିବା ନାହିଁ। କିନ୍ତୁ ଏହି ଘଟଣା ଆମ ସମସ୍ତଙ୍କୁ ଏକ ବଡ଼ ଶିକ୍ଷା ଦିଏ। ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା, ଡକ୍ଟରଙ୍କ ରିପୋର୍ଟ ଅନୁଯାୟୀ ଆମ ସମସ୍ତଙ୍କ ଫେଭରେଟ୍ ହ୍ୟୁମାନ ସାଗରକୁ ଆକ୍ଚୁଆଲି କ'ଣ ହୋଇଥିଲା ଆଉ ତାଙ୍କ ମୃତ୍ୟୁ ପଛର ଅସଲ କାରଣ କ'ଣ। ଏଆଇଏମ୍ଏସ୍ ଅଫିସିଆଲ ରିପୋର୍ଟରେ ଲେଖା ହେଇଛି ଯେ ଏସିଏଲ୍ଏଫ୍, ଏହା ହେଉଛି ମୁଖ୍ୟ କାରଣ। ଏହାର ଅର୍ଥ ହେଲା ଲିଭର ବହୁତ ଦିନ ହେଲା ଖରାପ ହୋଇ ଆସୁଥିଲା ଏବଂ ହଠାତ୍ ସେ କାମ କରିବା ବନ୍ଦ କରିଦେଲା। ଆଉ ସେକେଣ୍ଡ ହେଉଛି ଏମ୍ଓଡିଏସ୍। ଆଉ ଏହାର ଅର୍ଥ ହେଉଛି ଯେତେବେଳେ ଲିଭର ଖରାପ ହୁଏ, ସେତେବେଳେ ଶରୀରର ସେ ଅନ୍ୟ ଅଙ୍ଗ, ଯେମିତିକି କିଡନୀ, ଫୁସଫୁସ ଏବଂ ହୃଦୟକୁ ବି କାମ କରିବା ବନ୍ଦ କରିଦିଏ। ଏହାକୁ ଏମ୍ଓଡିଏସ୍ କୁହାଯାଏ। ବର୍ତ୍ତମାନ ଆସିବା ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ, ଲିଭର ଫେଲ୍ ହେବାର କାରଣ କ'ଣ? ଦେଖନ୍ତୁ, ଏଆଇଏମ୍ଏସ୍ ରିପୋର୍ଟରେ କୋଉଠି ବି ଲେଖା ହେଇନି ଯେ ଆମ ସମସ୍ତଙ୍କ ଫେଭରେଟ୍ ହ୍ୟୁମାନ ସାଗର ଆଲକୋହଲ କନଜ୍ୟୁମ୍ କରି ମୃତ୍ୟୁବରଣ କରିଛନ୍ତି ବୋଲି। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ହ୍ୟୁମାନ ସାଗରଙ୍କୁ ଏସିଏଲ୍ଏଫ୍ ହେବା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଛି। ଏସିଏଲ୍ଏଫ୍ ର ମୁଖ୍ୟ କାରଣ ହେଉଛି ହେଭି ଆଲକୋହଲ କନଜ୍ୟୁମ୍। ଯଦି ଆପଣ ଅଧିକା ମାତ୍ରାରେ ଆଲକୋହଲ କନଜ୍ୟୁମ୍ କରୁଥିବେ, ତାହେଲେ ଆପଣଙ୍କୁ ଶରୀରରେ ଏମିତି ସବୁ ରୋଗ ଦେଖିବାକୁ ମିଳିଯିବ। ଏବେ ଆପଣ ସମସ୍ତେ ଭଲସେ ଜାଣିପାରିଥିବେ ଯେ ହ୍ୟୁମାନ ସାଗରଙ୍କ କେଉଁ ଭୁଲ ଯୋଗୁଁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଯଦି ଆପଣ ବି ହ୍ୟୁମାନ ସାଗରଙ୍କ ଫ୍ୟାନ୍, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଆପଣଙ୍କୁ କୋଉ ଗୀତଟି ସବୁଠୁ ଅଧିକା ଭଲ ଲାଗେ।